ସଙ୍ଗୀତ ସାତସୁରେ ବନ୍ଧାଏ ଜୀବନ, ସଙ୍ଗୀତ ବିନା ମାନେ କିଛି ହୁଏନି ଏଇଟା ଆମେ ଜାଣିଛେ। କିନ୍ତୁ ଆଜି ଯେତେବେଳେ ମୁଁ ଇଣ୍ଟରନେଟ୍ରେ ଦେଖୁଥିଲି ମ୍ୟୁଜିକ୍, ତ ଏମିତି କିଛି ମ୍ୟୁଜିକ୍ ମୁଁ ଦେଖିଛି ଯେଉଁଟାକି ମୋତେ ମାନେ ହସ ଲାଗିଛି। ଆଉ ମୁଁ ଭାବିଲି ନାଇଁ, ଟିକେ ଲୋକମାନଙ୍କୁ ବି ଜଣେଇବାର ଅଛି, ଲୋକମାନେ ବି ଜାଣିବା ଦରକାର, ମୁଁ ଏକା ହସିଲେ ହେବନି। ତେଣୁକରି ବର୍ତ୍ତମାନ ମୁଁ ଏମିତି ରାଣ୍ଡମ୍ଲି ମ୍ୟୁଜିକ୍ ସର୍ଚ୍ଚ କରିବି, ଯେଉଁ ମ୍ୟୁଜିକ୍ ଆସିବ ସେ ମ୍ୟୁଜିକ୍ର କ'ଣ ପାଇଁ ସେ ମ୍ୟୁଜିକ୍ଟା ଆକ୍ଚୁଆଲି ହେଇଛି ସେଇଟା ଆପଣମାନେ ମୋତେ କହିବେ। ତ ଏଇଟା ହେଉଛି ଠିଆ କମେଡ଼ି ନୁହେଁ, ଏଇଟା ହେଉଛି ବସା କମେଡ଼ି। ତ ଗୋଟେ ନୂଆ ଟ୍ରେଣ୍ଡ ଓଡ଼ିଶାରେ ଆରମ୍ଭ କରାଯାଇଛି, ବସି ବସିକିରି କରିବା କମେଡ଼ି। ତ ଆପଣମାନେ ହସନ୍ତୁ ହସାନ୍ତୁ, କେହି ଦେହକୁ ନିଅନ୍ତୁନି। ସୋ ଦେଖିବା ପ୍ରଥମ ହାର୍ଟ ମୁଁ ସ୍ଲିପ କରିଗଲା। ଆରେ ଧୀରେ ଧୀରେ, ମାନେ ତୋର ହାର୍ଟଟା କ'ଣ ତୁ ମାନେ ସିଗାରେଟ୍ ଟାଣିଛୁ ନା କ'ଣ, ନା ଗଞ୍ଜେଇ ଟାଣିଛୁ? ହଁ, ହାର୍ଟରେ ପୁରା ଶିଉଳି ବସିଗଲାଣି, ତୁ ବ୍ଲିଚିଂ ପକଉନୁ, ହାର୍ଟରେ ତୋର ସ୍ଲିପ କରିଗଲା ଧୀରେ ଧୀରେ। କ'ଣ ଗୀତ ଛାଡ଼, ନେକ୍ସଟ। ମାନେ ଜନରେ ସିଏ ନାଁ ଲେଖିବେ, ହେଲେ କୋଉଥିରେ ନାଁ ଲେଖିବେ? ପେନ୍ରେ ଲେଖିବେ ନା ପେନ୍ସିଲ୍ରେ ଲେଖିବେ ନା ମାର୍କର୍ରେ ଲେଖିବେ? ହଁ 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 ହଁ, ଏଇ ଯୋଉ ଚନ୍ଦ୍ରାୟନ 3 ବୋଧେ ଯାଇଛି, ଜାଗା ରେଜିଷ୍ଟ୍ରି କରିକି ଆସିବ, ଇଏ ପୁଣି ଯାଇକି ନାଁ ଲେଖିବେ ନା? ହଁ, ହ୍ୱାଇଟ୍ ବୋର୍ଡ ଯାଇଛି ଚନ୍ଦ୍ରାୟନ 3 ନେଇକି, ଜନରେ ନାଁ ଲେଖିବା। ନେକ୍ସଟ, ଆଗ କର ହନିମୁନ୍ ତାପରେ ହବ ଭାଇ, ଏଥିରେ ମୁଁ କିଛି କମେଣ୍ଟ ଦେଇପାରିବିନି, ନୋ କମେଣ୍ଟ, ନୋ। ଏଇଟା ଆମର ବି ଦରକାର। ନେକ୍ସଟ, ଅର୍ଜୁନ ତୁ ଡରିବୁ ନାହିଁ, ଅର୍ଜୁନ ତୁ ହାରିବୁ ନାହିଁ। ତାହେଲେ ଅର୍ଜୁନ ଗୋଟେ କାମ କରୁନ, ତମେ ଅଲମ୍ପିକ୍ସ ହେଇଗା ତାକୁ କାହିଁ ଖେଳଉନ? ତମକୁ କିଏ ମନା କରୁଛି ଖେଳିବା ପାଇଁ? ସେ ତ ଜିତିକି ପଳେଇ ଆସନ୍ତା। ହଁ, ଗୀତ ତାପରେ କଣ ହେଇଛି ଆକ୍ଚୁଆଲି ଜାଣିଛ? ବାବା ଗୋଟେ କିଛି ଚମତ୍କାର କାମ କରିଛନ୍ତି, ନହେଲେ ତ ମାତା ଚିଲେଇବା କଥା ନୁହେଁ। ହଁ, ତୁ ବିଜୁଳି କନ୍ୟା। ହଁ ବା, ସେ ନଥିଲା ବେଳେ ତମେ ମାନେ ଆଉ ଇନଭର୍ଟର ଆଉ ବ୍ୟାଟେରୀ ଜେନେରେଟର ତମର ଦରକାର ନାହିଁ, ସେ ତ ବିଜୁଳି କନ୍ୟା ନା, ପୁରା କରେଣ୍ଟ ସପ୍ଲାଏ କରୁଛି। ଗୀତ ଆରେ ବାବା, ତୁ ବୋତଲ ଭାଙ୍ଗିବୁ, କୋଉ ବୋତଲ ଭାଙ୍ଗିବୁ? ଭାଙ୍ଗି ଭାଙ୍ଗି ମଦ ବୋତଲ ନହେଲେ ଥଣ୍ଡା ବୋତଲ ଭାଙ୍ଗିବୁ, ଆଉ କ'ଣ ବୋତଲ ଭାଙ୍ଗିବୁ? ହଁ, ଆଉ ତୁ ଯଦି ବୋତଲ ଏଇନା ଘର ଆଗରେ ଭାଙ୍ଗିବୁ, ତା ବାପା ଭାଇ ଛାଡ଼ିବେ? ଏ ଭାଇ, ଅଲଗା ପ୍ରକାର କେସ୍ ଖାଇବୁ ଭାଇ, ଜମା ସେଗୁଡ଼ା କାମ କରନି, ଯଦି ବି ଭାବୁଛୁ ଭୁଲି ଯା। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧୋଉଥିଲ? ତୁ ନିଜେ ଗାଧୋଉଛୁ, ବିଚାର ଦିନି ତୁ ନିଜେ ଗାଧେଇଲୁ, ତାକୁ ପଚାରୁଛି କହନେ ତୁ କୋଉ ପାଣିରେ ଗାଧୋଉଥିଲୁ? ହଁ ବା, ତୁ ଏଇନା ଘର ଟାଙ୍କିରେ ପଶି ତୁ ଗାଧେଇବୁ। କିରେ ନାଳୁଆଟା, କିରେ ତୋର କଣ ମନେ ପଡ଼ୁଛି କୋଉ ବର୍ଷା ଗଲା? ଏ ବର୍ଷା ଯାଇକି ଆସି ଶୀତ ଆଇଲାଣି, ହଁ ଏତେ ମନେ ପଡ଼ୁଛି ତୋର? ତୋ ମନଟାକୁ ତ ପକେଟ ଭିତରେ ପୁରେଇକି ରଖୁନୁ। କାର୍ଯ୍ୟକାରୀ କର ଗୋଟେ
କମେସ କାହିଁକିନା ଆମର ବି ଏଇଟା ଦରକାର ପା ମାଣ୍ଡୁ ଯୋଜନା ଟିଏ କେମିତି ମୁଁ ମନା କରିବି ନାଇଁ ଏଇ ଗୀତକୁ ସପୋର୍ଟ ହଁ ଏଇ ଗୀତ ଦରକାର ମାଣ୍ଡୁ ଯୋଜନା ନେକ୍ସଟ ହଁ ନା ହିମ ପାଦେ ଆଜି ନୁପୁର ପାଙ୍ଗୁଜି ତା ପାଦେରେ ନାହିଁ ଦେଖେ ମା କୋଉଠି ହଜେଇ ଦେଇଥିବୁ ବୋଉ ଘରକୁ ଗଲେ ବହେ ଖଣ୍ଡେ ପିଠିରେ ଶିଖିବ ଚୁପଚାପ ଆଗେ ଯାଇକି କୋଉଠି ଦେଖେ ପାଙ୍ଗୁଜି କୋଉଠି ହଜେଇଛୁ ଖୋଜିକି ଆଇଲେ ଘରେ ଖାଇବାକୁ ଦବ ବୋଉ ନହେଲେ ଆଜି ଚୁପଚାପ ଯାଇକି ପାଙ୍ଗୁଜି ଖୋଜ ପାଙ୍ଗୁଜି ହଜେଇକି ଏଠି ଗୀତ ଗାଇଲା ନିଶ୍ୱାସ ତୋ ବିନା ମୋର ଚାଲେନି ମାନେ ସେ ଝିଅ ନା ସେ ଅକ୍ସିଜେନ ସିଲିଣ୍ଡର ନେକ୍ସଟ ହଁ ନିଦ ହଉନି ଭୋକ ହଉନି ଆରେ ତୁ ଡାକ୍ତରଙ୍କୁ ଦେଖଉନୁ ତୋର ନର୍ସିଂ ହୋମ୍ ସିଷ୍ଟରଙ୍କ ପାଖରେ କି କାମ ହଁ ଯଦି ତୋର ଭୋକ ହଉନି ନିଦ ହଉନି ଠିକ ଅଛି ବାବା ତା ପାଇଁ ଡକ୍ଟର କିଛି ପ୍ରେସ୍କ୍ରାଇବ୍ କରିବେ ମେଡିସିନ ନା ନର୍ସିଂ ହୋମ୍ ସିଷ୍ଟର ଏଟା ନାଳୁଆ କୁହାଯିବନି ଆକୁ ନେକ୍ସଟ ତୋ ଆଖି ମୋ ଆଇନା ମାନେ ତା ଆଖି ହଉଛି ତା ଆଇନା ତା ମାନେ ତା ହାତ ତା ପାନିଆ ତାର ଆଉ ସବୁ କଣ କଣ ସେଟା କହିଦଉନୁ କାହିଁକି ସେଟା ବାକି ରଖିଲୁ କହିଥାନ୍ତୁ ତା ଗୋଡ ହଉଛି ମୋର ସିନ୍ଦୁର ତାର ନେକ୍ସଟ ସେ ଝିଅର ଗାଲର ସେଇଟା କଳା ଯାଇ ନା ସେଟା ଡିଆସିଲି ଖୋଳ ହଁ ତୋ ଦେହରେ ଏମିତି ନିଆଁ ଲଗେଇ ଦଉଛି ମୁଁ ଜାଣିପାରୁନି ଗୀତ ନେକ୍ସଟ ହଁ ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ମାନେ ତାର ସେଇଟା ବାଳ ନା ସେଇଟା ଗୋଟେ ଜାଲ ଆଉ ଯଦି ତାର ସେଇଟା ବାଳ ତାହେଲେ ତୁ ତାକୁ ସାମ୍ପୁ ଦଉନୁ ସେଟା ସଫା କରିବ କୁଞ୍ଚୁ କୁଞ୍ଚିଆ ବାଳ ସେଟା ମାନେ ଝୋଟ ହେଇଗଲାଣି ସେ ଚୁଟି ଗୁରା ଉକୁଣି ମୁକୁଣି ରହିଲାଣି ତାକୁ ଦେ ସାମ୍ପ ତ ଏଇଭଳିଆ ବର୍ତ୍ତମାନ ଆମର ସଙ୍ଗୀତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ ଯଦି ପାର୍ଟ ଟୁ ଦରକାର ଆଉ କିଛି ଏମିତି ଭିଡ଼ିଓ ନେଇକି ଆସିବା ଆଉ କିଛି ଏମିତି ଇଣ୍ଟରେଷ୍ଟିଂ ଗୀତ ନେଇକି ଆସିବା ଯେଉଁ ଗୀତରେ କି ଆମେ କ'ଣ କରିପାରିବା ତାକୁ କ'ଣ କରିପାରିବା ରୋଷ୍ଟ କରିପାରିବା ନାଇଁ ରୋଷ୍ଟ ମୋଷ୍ଟ ନାଇଁ ଜଷ୍ଟ ହସି ମଜା କରିବା ସେୟାର କରିକି ସାଙ୍ଗମାନଙ୍କୁ ଜଣାଅ ନିର୍ମଲ କ୍ରିଏସନକୁ ସବସ୍କ୍ରାଇବ୍ କର ଧନ୍ୟବାଦ।